ପ୍ରେମ ଆଉ ସମ୍ପର୍କକୁ ନେଇ ଆମକୁ ସବୁବେଳେ କିଛି ନା କିଛି ଉପଦେଶ ମିଳେ। କିନ୍ତୁ ଆଜି ଆମେ କିଛି ଏମିତି ଉତ୍ସକୁ ନେଇ ଆଲୋଚନା କରିବା ଯାହାକୁ କହିପାରିବା ପ୍ରେମ ପାଇଁ ଗୋଟେ ଗାଇଡବୁକ୍ ଭଳି। ହଁ, ଆଉ ଏଥିରେ କିଛି ନିର୍ଦ୍ଦିଷ୍ଟ ନିୟମ ଦିଆଯାଇଛି, କିନ୍ତୁ ଆମର ଉଦ୍ଦେଶ୍ୟ କେବଳ ସେହି ନିୟମଗୁଡ଼ିକୁ ପଢ଼ିଦେବା ନୁହେଁ। ନା, ଆଦୌ ନୁହେଁ। ବରଂ ଆମେ ଚେଷ୍ଟା କରିବା ତା ପଛରେ ଥିବା ମୂଳ ଧାରଣାକୁ ବୁଝିବା ପାଇଁ। କାରଣ ଆମେ ଦେଖିଲୁ ଯେ ସବୁ ନିୟମ ଗୋଟିଏ କେନ୍ଦ୍ରୀୟ ବିଚାର ଚାରିପଟେ ଘୁରୁଛି। ଏକଦମ। ଆଉ ସେହି ମୂଳ ବିଚାରକୁ ବୁଝିଗଲେ ବାକି ସବୁ ନିୟମ ନିଜକୁ ନିଜେ ସହଜ ହୋଇଯିବ। ଠିକ୍। ତେବେ ଚାଲନ୍ତୁ ସେଇଠାରୁ ହିଁ ଆରମ୍ଭ କରିବା। ଆମ ଆଲୋଚନାର ମୂଳ ଆଧାର ଆଉ ଉତ୍ସର ପ୍ରଥମ ନିୟମ, ନିଜେ ଯାହା ସେୟା ହୁଅ। ଏଇଟା ଶୁଣିବାକୁ ବହୁତ ସାଧାରଣ ଲାଗିପାରେ। ହଁ, ଲାଗୁଛି ଯେମିତି ହଜାରେ ଥର ଶୁଣିଛୁ। କିନ୍ତୁ ଉତ୍ସରେ ଏହାକୁ ଯେଉଁଭଳି ବୁଝାଯାଇଛି ସେଇଟା ବାସ୍ତବରେ ଆଖି ଖୋଲିଦେବା ଭଳି। ସତ କଥା। କାରଣ ସାଧାରଣତଃ କ'ଣ ହୁଏ, ଯେତେବେଳେ ଆମେ କାହା ପ୍ରତି ଆକର୍ଷିତ ହେଉ, ଆମର ପ୍ରଥମ କାମ ହୁଏ ନିଜକୁ ଟିକେ ବଦଳାଇ ଦେଖାଇବା। ଯେମିତିକି ଆମେ ଚାହୁଁ ଯେ ସେ ଆମକୁ ଅଧିକ ବୁଦ୍ଧିମାନ ଭାବନ୍ତୁ, କିମ୍ବା ଅଧିକ ଗମ୍ଭୀର। ହଁ, କିମ୍ବା ଅଧିକ ରୋମାଞ୍ଚକର। ତେଣୁ ଆମେ ଗୋଟେ ପ୍ରକାରର ମୁଖା ପିନ୍ଧିବାକୁ ଚେଷ୍ଟା କରୁ। ଯେମିତି ମନେକରନ୍ତୁ କାହାକୁ ବହି ପଢ଼ିବା ଭଲ ଲାଗେ। ଆମେ ହଠାତ୍ ନିଜକୁ ଜଣେ ବଡ଼ ପାଠକ ବୋଲି ଦେଖାଇବାକୁ ଚେଷ୍ଟା କରୁ, ଯଦିଓ ବର୍ଷେ ହେଲା ବହି ଛୁଇଁନୁ। କିନ୍ତୁ ଉତ୍ସରେ ଗୋଟେ ବହୁତ ଶକ୍ତିଶାଳୀ କଥା କୁହାଯାଇଛି। କେଉଁ କଥା? କଳ୍ପନା କରନ୍ତୁ ଆପଣଙ୍କର ଏହି ଅଭିନୟ କାମ ଦେଲା, ଆଉ ସମ୍ପର୍କଟା ଆଗକୁ ବଢ଼ିଲା। ଏବେ କ'ଣ ହେବ? ଆପଣଙ୍କୁ ଆଗାମୀ 50 ବର୍ଷ ପାଇଁ ସେହି ମିଛ ବ୍ୟକ୍ତିତ୍ୱର ଅଭିନୟ କରିବାକୁ ପଡ଼ିବ। ଆରେ ବାପରେ, ଏହା ଭାବିବାକୁ ବି କଷ୍ଟ ଲାଗୁଛି। ଏହା କେବଳ କ୍ଳାନ୍ତିକର ନୁହେଁ, ଏହା ଏକ ପ୍ରକାରର ମାନସିକ ଅତ୍ୟାଚାର। ଠିକ୍। ଆଉ ଏଠି ଗୋଟେ ସୂକ୍ଷ୍ମ ପାର୍ଥକ୍ୟ ବୁଝିବା ଦରକାର। ନିଜର ଖରାପ ଅଭ୍ୟାସ ସୁଧାରିବା ଗୋଟେ କଥା। ଯେମିତିକି ଟିକେ ଅଧିକ ସଫାସୁତୁରା ରହିବା। ହଁ, କିମ୍ବା ସମୟରେ ପହଞ୍ଚିବା। କିନ୍ତୁ ନିଜର ମୂଳ ବ୍ୟକ୍ତିତ୍ୱକୁ ଲୁଚାଇବା, ସେଇଟା ପୁରା ଅଲଗା କଥା। ତାହେଲେ ଯଦି ଆମେ ନିଜର ପ୍ରକୃତ ପରିଚୟ ଲୁଚାଉଛୁ, ତେବେ ଆମେ ଯେଉଁ ବ୍ୟକ୍ତିକୁ ଆକର୍ଷିତ କରୁଛୁ ସେ ପ୍ରକୃତରେ ଆପଣଙ୍କୁ ଭଲ ପାଉନାହାନ୍ତି। ସେ ଆପଣଙ୍କ ମୁଖାକୁ ଭଲ ପାଉଛନ୍ତି। ଆଉ ସେମିତି ଏକ ସମ୍ପର୍କର ମୂଳ ଦୁଆର ହିଁ ମିଛ ଉପରେ ତିଆରି। କିନ୍ତୁ ଏଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯଦି କାହାର ପ୍ରକୃତ ପରିଚୟ ଟିକେ ଅଳସୁଆ କିମ୍ବା ଅସଙ୍ଗଠିତ, ସେମିତି ରହିବା ଠିକ୍ ନା ନିଜକୁ ଟିକେ ଉନ୍ନତ କରିବା ଜରୁରୀ? ଏଇଟା ବହୁତ ଭଲ ପ୍ରଶ୍ନ। ଆଉ ଉତ୍ସ ଅନୁଯାୟୀ ଏହାର ଉତ୍ତର ଆପଣଙ୍କ ଉଦ୍ଦେଶ୍ୟ ଭିତରେ ଲୁଚି ରହିଛି। ଉଦ୍ଦେଶ୍ୟ ମାନେ ଆପଣ କାହିଁକି ବଦଳୁଛନ୍ତି? ଯଦି କାହାକୁ କେବଳ ଇମ୍ପ୍ରେସ୍ କରିବା ପାଇଁ, ତେବେ ସେଇଟା ଅଭିନୟ। କିନ୍ତୁ ଯଦି ଆପଣ ନିଜେ ଜଣେ ଭଲ ମଣିଷ ହେବାକୁ ଚାହୁଁଛନ୍ତି, ଆଉ ସେଥିପାଇଁ ନିଜକୁ ଉନ୍ନତ କରୁଛନ୍ତି, ତେବେ ଆହା ପ୍ରକୃତ ବିକାଶ। ଏକଦମ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଉତ୍ସ କହୁଛି ଯେ ଦୁନିଆରେ କେହି ଜଣେ ଅଛନ୍ତି ଯିଏ ଆପଣଙ୍କୁ ଆପଣଙ୍କର ସେହି ସବୁ ତ୍ରୁଟି ଆଉ ଦୁର୍ବଳତା ସହିତ ହିଁ ଖୋଜୁଛନ୍ତି। ବାଃ! ଯାହାକୁ ଆପଣ ନିଜର ତ୍ରୁଟି ବୋଲି ଭାବୁଛନ୍ତି, ସେହି ଖାସ୍ ବ୍ୟକ୍ତି ପାଇଁ ତାହା ଆପଣଙ୍କର ଅନନ୍ୟ ଆକର୍ଷଣ ହୋଇପାରେ। ତେଣୁ ଆରମ୍ଭରୁ ସବୁକିଛି ଖୋଲାଖୋଲି ରଖିବା ଭଲ। ଏହି ଅନନ୍ୟ ଆକର୍ଷଣ କଥାଟା ମୋତେ ବହୁତ ପସନ୍ଦ ଆସିଲା। ଆଉ ଏଇଟା ଆମକୁ ଆମ ଆଲୋଚନାର ପରବର୍ତ୍ତୀ ଭାଗକୁ ନେଇଯାଉଛି। କାରଣ ଯେତେବେଳେ ଆମେ ନିଜେ ଯାହା ସେୟା ହଉ, ସେତେବେଳେ ଆମର ହସ ମଜାକ ବି ସ୍ୱାଭାବିକ ଭାବରେ ବାହାରକୁ ଆସେ। ହଁ। ଆଉ ନିୟମ ନମ୍ବର 5 କହୁଛି, ଏପରି କାହାକୁ ବାଛନ୍ତୁ ଯିଏ ଆପଣଙ୍କୁ ହସାଇ ପାରିବ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ। ଏହାକୁ ଉତ୍ସର ସମ୍ପର୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ ବୋଲି କୁହାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? ହଁ, କାରଣ ଚିନ୍ତା କରନ୍ତୁ, ଜୀବନରେ ବାକି ସବୁକିଛି ବଦଳିପାରେ। ରୂପ, ସ୍ୱାସ୍ଥ୍ୟ, ଟଙ୍କା ପଇସା, ଏସବୁ ସ୍ଥାୟୀ ନୁହେଁ। କିନ୍ତୁ ଏକାଠି ହସିବାର କ୍ଷମତା? ଏକଦମ। କଠିନ ସମୟରେ ବି ପରସ୍ପରକୁ ହସାଇ ପାରିବା। ଏଇଟା ଏମିତି ଏକ ଗୁଣ ଯାହା ସମ୍ପର୍କକୁ ଶେଷ ପର୍ଯ୍ୟନ୍ତ ବଞ୍ଚାଇ ରଖେ। ଯେତେବେଳେ ଆପଣ କାହା ସହିତ ମନ ଖୋଲି ହସି ପାରୁଛନ୍ତି, ତାମାନେ ଆପଣ ତାଙ୍କ ସହିତ ସମ୍ପୂର୍ଣ୍ଣ ସହଜ। ଆଉ ସେଠି କୌଣସି ଅଭିନୟ ନାହିଁ? ଆଦୌ ନାହିଁ। ଆଉ ସେଇ ହସ ବି ପ୍ରକୃତ ହେବା ଦରକାର। ମାନେ ଦୁହିଁଙ୍କର ହସ ମଜାକର ଧାରା ସମାନ ହେବା ଦରକାର। ଠିକ୍ କହିଲେ। ଯଦି ଗୋଟିଏ ଜୋକ୍ ଜଣଙ୍କୁ ହସାଉଛି ଆଉ ଅନ୍ୟ ଜଣଙ୍କୁ ଖରାପ ଲାଗୁଛି, ତାହେଲେ ସେଇଟା ଗୋଟେ ବଡ଼ ସଂକେତ ଯେ ଆପଣଙ୍କର ମୂଲ୍ୟବୋଧ ଅଲଗା। ଏହା କେବଳ ମଜାକ ବିଷୟରେ ନୁହେଁ, ଏହା ଦୁନିଆକୁ ଦେଖିବାର ଦୃଷ୍ଟିକୋଣ ବିଷୟରେ। ଏକଦମ ଠିକ୍। ଆଉ ଆପଣ ଯେତେବେଳେ ଏ କଥା କହିଲେ, ମୋର ଆମ ବାହ୍ୟ ରୂପ କଥା ମନେ ପଡ଼ିଲା, ଯାହାକୁ ନେଇ ଆମେ ଅନେକ ସମୟରେ ଅସୁରକ୍ଷିତ ଅନୁଭବ କରୁ। ଏଇଟା ଏକ ବଡ଼ ସମସ୍ୟା।
ଆଉ ଉତ୍ସରେ ଏହା ବିଷୟରେ ଗୋଟେ ବହୁତ ମଜାଦାର ନିୟମ ଅଛି। ନିୟମ ନମ୍ବର 6 100% ଆକର୍ଷଣୀୟ ନ ହେବା ଏକ ବଡ଼ ଫିଲ୍ଟର। ବାଃ, ଏଇଟା ଶୁଣିବାକୁ ଟିକେ ଅଜବ ଲାଗୁଛି। ମାନେ ଆମ ଅପୂର୍ଣ୍ଣତା ଗୋଟେ ଫିଲ୍ଟର ଭଳି କାମ କରେ। ହଁ, ଏହା ଏକ ନୂଆ ଦୃଷ୍ଟିକୋଣ। ସାଧାରଣତଃ ଆମେ ଭାବୁ ଯେ ଆମକୁ ସବୁବେଳେ ସମ୍ପୂର୍ଣ୍ଣ ଦେଖାଯିବା ଦରକାର, କିନ୍ତୁ ଉତ୍ସ ଏହାର ଓଲଟା କହୁଛି। କେମିତି? ଭାବନ୍ତୁ, ଆପଣଙ୍କର ଓଜନ ଟିକେ ଅଧିକ କିମ୍ବା ଆପଣଙ୍କର ନାକ ସମ୍ପୂର୍ଣ୍ଣ ସିଧା ନୁହେଁ। ଏହି ତଥାକଥିତ ଅପୂର୍ଣ୍ଣତା ସବୁ ସେହି ଉପର ଠାଉରିଆ ଲୋକମାନଙ୍କୁ ଆପଣଙ୍କଠାରୁ ଦୂରେଇ ଦେବ। ଓହୋ, ଯେଉଁମାନେ କେବଳ ବାହ୍ୟ ସୌନ୍ଦର୍ଯ୍ୟକୁ ଗୁରୁତ୍ୱ ଦିଅନ୍ତି। ଏକଦମ। ଏହା ଏକ ପ୍ରାକୃତିକ ଫିଲ୍ଟର, ଯାହା ଭୁଲ ଲୋକଙ୍କୁ ଆପଣଙ୍କ ଜୀବନରୁ ବାହାର କରିଦିଏ। ଉତ୍ସରେ ସ୍ପଷ୍ଟ ଲେଖା ଅଛି, ଯିଏ ଆପଣଙ୍କୁ ପାଇବା ଯୋଗ୍ୟ ସେ ଆପଣଙ୍କୁ ପାଇବା ହିଁ ଭଲ ପାଇବ। କେବଳ ବାହ୍ୟ ରୂପକୁ ନୁହେଁ, ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱକୁ। ହଁ, ତେଣୁ ଆମର ଅପୂର୍ଣ୍ଣତାକୁ ଲୁଚାଇବା ପରିବର୍ତ୍ତେ ତାକୁ ଗ୍ରହଣ କରିନେବା ଉଚିତ। କିନ୍ତୁ କେବଳ ବର୍ତ୍ତମାନର ସତ୍ୟତା ଯଥେଷ୍ଟ ନୁହେଁ, ଆମ ଅତୀତର ମଧ୍ୟ ଏକ ବଡ଼ ଭୂମିକା ରହିଛି। ଠିକ୍। ଏହା ଆମକୁ ନିୟମ ନମ୍ବର 2କୁ ନେଇ ଆସୁଛି। ଆଗକୁ ବଢ଼ିବା ପୂର୍ବରୁ ପୁରୁଣା କଥା ଭୁଲିଯାଅ। ଏହାର ଗଭୀର ଅର୍ଥ ହେଉଛି, ଯଦି ଆପଣ ପୂର୍ବ ସମ୍ପର୍କର ଆଘାତରୁ ବାହାରି ନାହାନ୍ତି, ତେବେ ଆପଣ ନୂଆ ସମ୍ପର୍କରେ ନିଜର ପ୍ରକୃତ ସ୍ୱରୂପକୁ ଉପସ୍ଥାପନ କରୁନାହାନ୍ତି। ଆପଣ ଆପଣଙ୍କର ଆଘାତପ୍ରାପ୍ତ ସ୍ୱରୂପକୁ ଉପସ୍ଥାପନ କରୁଛନ୍ତି। ହଁ, ଆଉ ଉତ୍ସରେ ଏହାର ଗୋଟେ ବହୁତ ଭଲ ଉଦାହରଣ ଅଛି। ଜଣେ ମହିଳାଙ୍କ କାହାଣୀ। ହଁ, ମୋର ମନେ ଅଛି। ସେ ଏକ କଠିନ ସମୟ ଦେଇ ଯାଉଥିଲେ ଏବଂ ତାଙ୍କ ସାଥୀ ତାଙ୍କୁ ସୁସ୍ଥ ହେବାରେ ବହୁତ ସାହାଯ୍ୟ କଲେ। ଠିକ୍। କିନ୍ତୁ ଯେତେବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ, ନିଜର ଆତ୍ମବିଶ୍ୱାସ ଫେରି ପାଇଲେ, ସମ୍ପର୍କଟି ଭାଙ୍ଗିଗଲା। କାରଣ ତାଙ୍କ ସାଥୀ ସେଇ ଦୁର୍ବଳ ଆଶ୍ରିତ ମହିଳାଙ୍କୁ ଭଲ ପାଉଥିଲେ। ସେ ତାଙ୍କର ପ୍ରକୃତ ଶକ୍ତିଶାଳୀ ସ୍ୱରୂପକୁ ଗ୍ରହଣ କରିପାରିଲେ ନାହିଁ। ଏଥିରୁ ଶିକ୍ଷା ମିଳୁଛି ଯେ ଆପଣଙ୍କୁ ପ୍ରଥମେ ନିଜକୁ ସୁସ୍ଥ କରିବାକୁ ପଡ଼ିବ। ଯାହାଫଳରେ ଆପଣ ନିଜର ପ୍ରକୃତ ସ୍ୱରୂପକୁ ନେଇ ଏକ ସମ୍ପର୍କ ଆରମ୍ଭ କରିପାରିବେ। ଆଉ ଏହାର ଆଉ ଗୋଟେ ଦିଗ ମଧ୍ୟ ଅଛି। କ'ଣ ସେଇଟା? ଆମକୁ ଆମ ନୂଆ ସାଥୀଙ୍କୁ ମଧ୍ୟ ଆମ ଅତୀତର ଛାଇର ମୁକ୍ତ ରଖିବାକୁ ପଡ଼ିବ। ନିୟମ ନମ୍ବର 16 ନୂଆ ସାଥୀଙ୍କୁ ପୁରୁଣା ବ୍ରଶରେ ରଙ୍ଗ କର ନାହିଁ। ଏହାର ଅର୍ଥ ହେଉଛି, ଯଦି ପୂର୍ବ ସାଥୀ ଅବିଶ୍ୱାସୀ ଥିଲେ, ତେବେ ସେହି ସନ୍ଦେହକୁ ନୂଆ ସାଥୀଙ୍କ ଉପରେ ଲଦିଦେବା ଠିକ୍ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ଗୋଟେ ପରିଷ୍କାର ସ୍ଲେଟ୍ ସହିତ ଆସନ୍ତି। ତାଙ୍କୁ ସେହି ସୁଯୋଗ ଦେବା ଦରକାର। ଠିକ୍ ଅଛି। ତେବେ ଏପର୍ଯ୍ୟନ୍ତ ଆମ ଆଲୋଚନାର ମୂଳରେ ସତ୍ୟତା ଆଉ ସ୍ପଷ୍ଟତା ରହିଛି। କିନ୍ତୁ ଏବେ ଟିକେ ଜଟିଳ ପ୍ରସଙ୍ଗକୁ ଆସିବା। ଆମ ଜୀବନର ସେହି ଅଂଶଗୁଡ଼ିକ ବିଷୟରେ କ'ଣ, ଯାହା ପାଇଁ ଆମେ ଗର୍ବିତ ନୁହେଁ? ଯାହାକୁ ଆମେ ଲୁଚାଇବାକୁ ଚାହୁଁ। ହଁ, ଉତ୍ସବର ନିୟମ 14 କହୁଛି, ସଚ୍ଚୋଟ ରୁହ ଯେତେବେଳେ ସୁଯୋଗ ଅଛି। ଏହି ବ୍ରାକେଟ୍ ଭିତର ଅଂଶଟି, ଯେତେବେଳେ ସୁଯୋଗ ଅଛି, ଏଇଟା ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ହଁ, କାରଣ ଏଇଟା ସମୟ ଆଉ ବିବେକର ପ୍ରଶ୍ନ। ଉତ୍ସ କହୁଛି ଯେ ଆପଣଙ୍କୁ ପ୍ରଥମ ଦେଖାରେ ନିଜ ଜୀବନର ସବୁ ଖରାପ ଅଧ୍ୟାୟ ଖୋଲିଦେବାର ଆବଶ୍ୟକତା ନାହିଁ। ତହ ଅପ୍ରାକୃତିକ ଲାଗିବ। ଏକଦମ। କିନ୍ତୁ ଯେତେବେଳେ ସଠିକ୍ ସମୟ ଆସେ କିମ୍ବା ଆପଣଙ୍କୁ ସିଧାସଳଖ ପ୍ରଶ୍ନ ପଚରାଯାଏ, ସେତେବେଳେ ଆପଣ ମିଛ କହିପାରିବେ ନାହିଁ। ତାହେଲେ କିଛି ନ କହି ଚୁପ୍ ରହିବା ଆଉ ଜାଣିଶୁଣି ମିଛ କହିବା ଭିତରେ ବହୁତ ଫରକ ଅଛି। ନିଶ୍ଚୟ। ଉତ୍ସର ଗୋଟେ ଉଦାହରଣ ଅଛି। ଯଦି ଆପଣଙ୍କ ବାପା ଜଣେ ମଦ୍ୟପ, ତେବେ ପ୍ରଥମ ଦେଖାରେ ଏକଥା କହିବା ଜରୁରୀ ନୁହେଁ। କିନ୍ତୁ ଯଦି କେହି ପଚାରନ୍ତି, ତୁମ ବାପା କ'ଣ କରନ୍ତି, ଆଉ ଆପଣ କହିବେ, ସେ ଜୀବିତ ନାହାନ୍ତି, ତାହା ଏକ ସିଧାସଳଖ ମିଛ। ଆଉ ଏହି ମିଛ ଯେତେବେଳେ ଧରାପଡ଼ିବ, ସେତେବେଳେ ତାହା ସମ୍ପର୍କର ମୂଳଦୁଅ, ମାନେ ବିଶ୍ୱାସକୁ ସବୁଦିନ ପାଇଁ ନଷ୍ଟ କରିଦେବ। ଆଉ ଏହି ମିଛ କଥାରୁ ମୋର ଆଉ ଗୋଟେ ନିୟମ ମନେ ପଡ଼ୁଛି। ନିୟମ 15, କୌଣସି ଖେଳ ଖେଳ ନାହିଁ। ହଁ, ଖେଳ ଖେଳିବା, ଯେମିତିକି ଜାଣିଶୁଣି କଲ୍ର ଉତ୍ତର ନ ଦେବା କିମ୍ବା ଈର୍ଷା ଜଗାଇବାକୁ ଚେଷ୍ଟା କରିବା, ଏଇଟା ବି ତ ଏକ ପ୍ରକାର ଅସଚ୍ଛୋଟତା, ନୁହେଁ କି? ଏହା କେବଳ ଅସଚ୍ଛୋଟତା ନୁହେଁ, ଏହା ଏକ ପ୍ରକାର ମ୍ୟାନିପୁଲେସନ୍, ମାନେ ଚାଲାକି। ଆପଣ ଚାହୁଁଛନ୍ତି ଯେ ଅନ୍ୟ ଜଣଙ୍କ ଏକ ନିର୍ଦ୍ଦିଷ୍ଟ ଉପାୟରେ ପ୍ରତିକ୍ରିୟା କରନ୍ତୁ, ଆଉ ସେଥିପାଇଁ ଆପଣ କୌଶଳ ପ୍ରୟୋଗ କରୁଛନ୍ତି। କିନ୍ତୁ କିଛି ଲୋକ କହିପାରନ୍ତି ଯେ ସମ୍ପର୍କ ଆରମ୍ଭରେ ଟିକେ ଖେଳ ଜରୁରୀ, ଏହା ଆକର୍ଷଣ ସୃଷ୍ଟି କରେ। କିନ୍ତୁ ଉତ୍ସ ଏହି ଧାରଣାକୁ ପ୍ରାୟତଃ ଖାରଜ କରୁଛି। କାରଣ ଯୁକ୍ତି ହେଉଛି ଯେ ଯେଉଁ ଆକର୍ଷଣ ଖେଳ ଆଉ କୌଶଳ ଉପରେ ନିର୍ଭର କରେ, ତାହା ବେଶୀ ଦିନ ତିଷ୍ଠେ ନାହିଁ। ତେବେ ସିଧାସଳଖ ହେବା ହିଁ ସବୁଠୁ ଭଲ। ଏକଦମ। ଉତ୍ସ କହୁଛି, ଆମେ ଯେଉଁମାନଙ୍କୁ ଭଲ ପାଉ ସେମାନଙ୍କୁ ମ୍ୟାନିପୁଲେଟ୍ କରୁନାହୁଁ। ଆମେ କେବଳ ସଚ୍ଚୋଟ ଭାବରେ ଆମର ଭାବନା ଜଣାଉ।
ଯଦି କଥା ହେବାକୁ ଇଚ୍ଛା ତେବେ କଲ୍ କରନ୍ତୁ। 3 ଦିନ ଅପେକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ଏହି ସବୁ ଆଲୋଚନାକୁ ଯଦି ଆମେ ଏକାଠି କରିବା, ମୋତେ ଲାଗୁଛି ଯେ ଏକ ସୁସ୍ଥ ଆଉ ସ୍ଥାୟୀ ସମ୍ପର୍କ ଖୋଜିବାର ମୂଳ ଚାବିକାଠି ହେଉଛି ଏକ ପ୍ରକାରର ସାମଗ୍ରିକ ସତ୍ୟତା। ଠିକ୍ କହିଲେ, କିନ୍ତୁ ଏହା କେବଳ ମିଛ ନ କହିବାଠାରୁ ବହୁତ ଅଧିକ। ଏହା ଏକ ସକ୍ରିୟ ପ୍ରକ୍ରିୟା। ପ୍ରଥମତଃ ନିଜ ପ୍ରତି ସତ୍ୟତା, ମାନେ ନିଜର ମୂଳ ବ୍ୟକ୍ତିତ୍ୱକୁ ଗ୍ରହଣ କରିବା। ଅଭିନୟ ନ କରିବା। ଦ୍ୱିତୀୟତଃ ନିଜର ଅତୀତ ପ୍ରତି ସତ୍ୟତା, ପୁରୁଣା ଆଘାତରୁ ସୁସ୍ଥ ହୋଇ ଆଗକୁ ବଢ଼ିବା। ତୃତୀୟତଃ ନିଜର ଅପୂର୍ଣ୍ଣତା ପ୍ରତି ସତ୍ୟତା, ଯେମିତି ଆମେ କଥା ହେଲେ। ଆଉ ଶେଷରେ ଅନ୍ୟମାନଙ୍କ ପ୍ରତି ସତ୍ୟତା, ସଚ୍ଚୋଟ ଭାବରେ ଯୋଗାଯୋଗ କରିବା, କୌଣସି ଖେଳ ନ ଖେଳିବା। ଏହିସବୁ ଦିଗରେ ସତ୍ୟନିଷ୍ଠ ହେଲେ ହିଁ ଆମେ ସେହି ବ୍ୟକ୍ତିଙ୍କୁ ଆକର୍ଷିତ କରିପାରିବା ଯିଏ ପ୍ରକୃତରେ ଆମ ପାଇଁ ଉଦ୍ଦିଷ୍ଟ ଅଟେ। ଏହା କେବଳ ଜଣେ ସାଥୀ ଖୋଜିବା ନୁହେଁ, ବରଂ ନିଜକୁ ଭଲ ଭାବରେ ଜାଣିବାର ଏକ ଯାତ୍ରା ମଧ୍ୟ। ନିଶ୍ଚୟ, ଏହି ନିୟମଗୁଡ଼ିକ କେବଳ ଡେଟିଂ ପାଇଁ ନୁହେଁ, ବରଂ ଆତ୍ମବିକାଶ ପାଇଁ ମଧ୍ୟ ଏକ ମାର୍ଗଦର୍ଶିକା। ଏବେ ଶେଷରେ ଶ୍ରୋତାଙ୍କ ପାଇଁ ଏକ ଚିନ୍ତନୀୟ ପ୍ରଶ୍ନ ଛାଡ଼ିଯିବା। ଆଜି ଆମେ ମୁଖ୍ୟତଃ ସଠିକ୍ ସାଥୀ ଖୋଜିବା ସମୟରେ ସତ୍ୟତାର ଭୂମିକା ଉପରେ କଥା ହେଲେ। କିନ୍ତୁ ଯେତେବେଳେ ଜଣେ ବର୍ଷ ବର୍ଷ ଧରି ଏକ ଦୀର୍ଘକାଳୀନ ସମ୍ପର୍କରେ ଥାଏ, ସେତେବେଳେ ଏହି ନିଜେ ଯାହା ସେୟା ହୁଅ ନୀତିଟି କିପରି ବିକଶିତ ହୁଏ? କାରଣ ସମୟ ସହିତ ତ ଲୋକମାନେ ବଦଳନ୍ତି। ତେବେ କେଉଁ ସମୟରେ ନିଜର ବ୍ୟକ୍ତିଗତ ସତ୍ୟତାକୁ ସମ୍ପର୍କର ସାମଗ୍ରିକ ସ୍ୱାର୍ଥ ପାଇଁ ବୁଝାମଣା ଏବଂ ପରିବର୍ତ୍ତନ ସହିତ ସନ୍ତୁଳିତ କରିବା ଆବଶ୍ୟକ ହୁଏ? ଜଣେ ବ୍ୟକ୍ତି ଭାବରେ ନିଜର ପରିଚୟ ବଜାୟ ରଖିବା ଏବଂ ଏକ ଦଳ ଭାବରେ ଏକାଠି ବଢ଼ିବା ମଧ୍ୟରେ ସନ୍ତୁଳନ କିପରି ରକ୍ଷା କରାଯାଏ?